ନମସ୍କାର। ସୁପ୍ରଭାତ। ମୁଁ ଅଙ୍କିତା ରାଣା, ଶ୍ରେଣୀ ଷଷ୍ଠ। ଆଜି ମୁଁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଉପରେ କିଛି କହିବାକୁ ଯାଉଛି। ସଭ୍ୟତାର ଚିର ପ୍ରବାହମାନ ସ୍ରୋତରେ କେତେକ ମାନବ ଜନ୍ମ ନିଅନ୍ତି ଓ ମୃତ୍ୟୁବରଣ କରନ୍ତି, କିନ୍ତୁ କେତେକ ମହାତ୍ମା ନିଜେ ଜଳି ମଧ୍ୟ ଅନ୍ୟ ପାଇଁ ଆଲୋକବର୍ତ୍ତିକା ସଦୃଶ କାର୍ଯ୍ୟ କରନ୍ତି। ନିଜର କର୍ମ ଦ୍ୱାରା ମହାକାଳ ବକ୍ଷର ଅମଳିନ କୀର୍ତ୍ତି ସ୍ତମ୍ଭ ରଚନା କରିଯାଆନ୍ତି। ନିଜର ଜ୍ଞାନ ଲୋକରେ ଜନସାଧାରଣଙ୍କ ଅଜ୍ଞାନକୁ ଅନ୍ଧାରକୁ ବିଦୂରିତ କରନ୍ତି। ସେମାନଙ୍କର ଅସୀମ ତ୍ୟାଗ, ନିଃସ୍ୱାର୍ଥପରତା, ସେବା ଓ ଜନହିତକର କାର୍ଯ୍ୟାବଳୀ ଯୁଗ ଯୁଗ ସ୍ୱର୍ଣ୍ଣ ଅକ୍ଷରେ ଲିପିବଦ୍ଧ ରହେ। ଠିକ୍ ସେହିପରି ଜଣେ ପ୍ରାତଃସ୍ମରଣୀୟ, ଚିରବନ୍ଦନୀୟ, ସର୍ବପୂଜନୀୟ, ନିଃସ୍ୱାର୍ଥପର ଦେଶ ସେବକ ହେଲେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଯାହାଙ୍କର ନାମ ସ୍ମରଣ ମାତ୍ରେ ଆଜି ମଧ୍ୟ ପ୍ରତ୍ୟେକ ଓଡ଼ିଆର ରକ୍ତରେ ଚମକ ଖେଳେ, କଙ୍କାଳ ହୃଦୟ ଆର୍ତ୍ତନାଦ ଖେଳାଏ। ପଣ୍ଡିତ ଗୋପବନ୍ଧୁ ଦାସ ଥିଲେ ଦୁର୍ଗତ ଓଡ଼ିଶାର ଦୁଃଖ ଅସହାୟ ଓଡ଼ିଆଙ୍କର ପ୍ରକୃତ ବନ୍ଧୁ। ସେ ଥିଲେ ସେବା ଓ ତ୍ୟାଗର ମୂର୍ତ୍ତି ବିଗ୍ରହ ଓ ଜଣେ ମାନବବାଦୀ ସାଧକ। ତାଙ୍କର ପୁରା ଜୀବନ କାହାଣୀରେ ପରସେବା, ଦେଶପ୍ରୀତି ତଥା ସମବେଦନାର ଏକ ମହାକାବ୍ୟ। 1877 ମସିହା ଅକ୍ଟୋବର ମାସ 9 ତାରିଖରେ ପୁରୀ ଜିଲ୍ଲାର ଭାଗର୍ବନ ନଦୀ ତଟସ୍ଥ ସୁଆଣ୍ଡ ଗ୍ରାମରେ ପିତା ଦୈତାରୀ ଦାସ ଓ ମାତା ସ୍ୱର୍ଣ୍ଣମୟୀଙ୍କ କୋଳମଣ୍ଡନ କରନ୍ତି ଗୋପବନ୍ଧୁ ଦାସ। ପିତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଳକ ଗୋପବନ୍ଧୁ ସତ୍ୟନିଷ୍ଠ, ନିର୍ଭୀକତା, ଧର୍ମପରାୟଣ ଓ ସେବାନିଷ୍ଠ ପ୍ରଭୃତି ସଦ୍ଗୁଣର ଅଧିକାରୀ ଥିଲେ। ଗାଁ ଚାହାଳିରେ ପାଠ ପଢ଼ା ସାରି ରୂପଦେଇ ମିଡିଲ ଭର୍ଣ୍ଣାକୁଲ ଓ ପୁରୀ ଜିଲ୍ଲାର ସ୍କୁଲରେ ସେ ଶିକ୍ଷା ଗ୍ରହଣ କରିଥିଲେ। ପରେ ସେ ରେଭେନ୍ସା କଲେଜରୁ ବିଏ ଓ କଲିକତାରୁ ବିଏଲ୍ ପାସ୍ କଲେ। ଗୋପବନ୍ଧୁ ଜୀବନକାଳ ମଧ୍ୟରେ ବହୁ ଦୁଃଖ ଓ ଝଡ଼ ଚର୍ଚ୍ଚାକୁ ନିଜର କରି ଦେଶ ସେବା ପିଚ୍ଛିଳ ପଥରେ ପାଥିକ ସାଜିଥିଲେ। ଏପରିକି ଜନସେବା ନିମିତ୍ତ ନିଜର ଏକମାତ୍ର ରୋଗିଣା ପୁତ୍ରର ମୃତ୍ୟୁର ସାମାନ୍ୟ ହେଲେ ବିଚଳିତ ହୋଇନଥିଲେ। ସଂସାର ଥିଲା ତାଙ୍କ ପାଇଁ ଛନ୍ଦାବିହୀନ। ସ୍ୱଦେଶୀ ଆନ୍ଦୋଳନରେ ଯୋଗ ଦେଇ ସେ ବହୁ କାରାବରଣ କରିଥିଲେ। ସ୍ୱରାଜ୍ୟ ଲାଭ ପାଇଁ ଆତ୍ମବଳି ଦେବାକୁ କୁଣ୍ଠାବୋଧ କରୁନଥିଲେ। ତେଣୁ ସେ ମୁକ୍ତ କଣ୍ଠରେ ଗାଇଥିଲେ, "ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିର, ଦେଶର ସ୍ୱରାଜ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼।" ଆହୁରି ମଧ୍ୟ ବନ୍ୟା ସମୟରେ ସେ ସତ୍ୟବାଦୀ ବକୁଳ ଛୁରିଆନ କୁଞ୍ଜରେ ଏକ ଆଦର୍ଶ ବନବିଦ୍ୟାଳୟ ସ୍ଥାପନ କରି ଶିକ୍ଷା ଜଗତରେ ଏକ ମାଇଲଖୁଣ୍ଟ ସ୍ଥାପନ କରିଥିଲେ। ତାଙ୍କ ପ୍ରତିଷ୍ଠିତ ଏହି ବନବିଦ୍ୟାଳୟ ବାସ୍ତବିକ ଏକ ମଣିଷ ତିଆରି କାରଖାନା ଥିଲା। 1919 ମସିହାରେ ସମାଜ ପତ୍ରିକାର ପ୍ରତିଷ୍ଠା ଗୋପବନ୍ଧୁଙ୍କ ଜୀବନର ଏକ ସ୍ମରଣୀୟ ଘଟଣା। ସେ କାଳରେ ଓଡ଼ିଶାର ନିଚ୍ଛକ ଛବିଚିତ୍ର ସମାଜ ପୃଷ୍ଠରେ ପ୍ରତିବିମ୍ବିତ ହୋଇ ଜନସାଧାରଣଙ୍କ ଆଶୟ ସାଧନ କରିଥିଲା। ଜଣେ ଏକନିଷ୍ଠ ଜନସେବକ ଭାବରେ ଜନତାର ସୁଖ ଦୁଃଖ ତାଙ୍କ ସରସ୍ୱତ ବୀଣା ଝଙ୍କାର ଝଙ୍କୃତ ହୋଇ ବହୁ କାବ୍ୟ କବିତାର ଅପୂର୍ବ ମନ୍ଦ୍ରନାଦ ସୃଷ୍ଟି କରିଥିଲେ। ତାଙ୍କ ସ୍ୱରଚିତ ମନ୍ଦିର ଆତ୍ମକଥା, କାର କବିତା, ଅବକାଶ ଚିନ୍ତା, ଗୋ ମହାତ୍ମ୍ୟ, ଧର୍ମପଦ ଭଳି ଅନେକ କାବ୍ୟ କବି ଜୀବନର ବାସ୍ତବ ଆଲେଖ୍ୟ ରୂପ ବିବେଚିତ ହୁଏ। ଏହି କାବ୍ୟ କବିତାରେ ପ୍ରକାଶିତ ଶକ୍ତି ସମୂହ ମହାମୁଚିତ ମନ୍ତ୍ର ଭଳି କାର୍ଯ୍ୟ କରିଥାଏ। ଗୋପବନ୍ଧୁ ଥିଲେ ସାରା ଓଡ଼ିଶାର ମଣିତୁଲ୍ୟ। ବାସ୍ତବିକ ତାଙ୍କ ପରି ଜଣେ ଦେଶ ଦେବ ପ୍ରତିମା, ଋଷି ପ୍ରତିମା, କବି ପ୍ରାଣ ପୃଥିବୀରେ ବିରଳ। ଏହି ମହାନ ଆତ୍ମା 1928 ମସିହା ଜୁନ ମାସ 17 ତାରିଖ ଦିନ ପବିତ୍ର ନେତ୍ର ଅବସରରେ ଅମର ପଥଯାତ୍ରୀ ହୋଇଥିଲେ। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଜୀବନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଏତିକି କହି ମୋ ବକ୍ତୃତା ଶେଷ କରୁଛି। ଜୟ ହିନ୍ଦ।